ଆଜି ଆମ ବିଦ୍ୟାଳୟର 100ତମ ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ଏ ବିଶାଳ ସମାରୋହର ଆୟୋଜନ କରାଯାଇଛି। ଯେକୌଣସି ଅନୁଷ୍ଠାନ ଆରମ୍ଭରେ କିଛି ମହାନ ବ୍ୟକ୍ତି ଓ ବିଶେଷଙ୍କର ପ୍ରଚ୍ଛନ୍ନ ସହଯୋଗ ଓ ସାହାଯ୍ୟ ଓ ସନ୍ଧିତା ରହିଥାଏ। ଆସନ୍ତୁ ଏହି ବ୍ୟକ୍ତିଗଣଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ସମ୍ମାନ ଜଣାଇବା। ଏହି ବିଦ୍ୟାଳୟ ଆମର ମଣିଷ ଗଢ଼ା କାରଖାନା। ଏହି ବିଦ୍ୟାଳୟର ଟିପେ ମାଟି ଆମ ପାଇଁ ମଥାର ଚନ୍ଦନ। ବିଦ୍ୟାଳୟରୁ ଶିଶୁଟିଏ ଦିନେ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥାଏ। ସର୍ବୋଚ୍ଚ ଉପାଧି ମଣ୍ଡିତ ହୋଇ ଜଗତକୁ ଦିଏ ତା'ର ଜ୍ଞାନର ପ୍ରଶସ୍ତି ଓ ବିଜ୍ଞାନର ଅସୁମାରୀ ଉପହାର ଓ ଉପଚାର। ମଣିଷକୁ ମନୀଷୀରେ ପରିଣତ କରେ ଏହି ବିଦ୍ୟାଳୟ। ଶିକ୍ଷା ଦେଖାଏ ଆଗକୁ ବଢ଼ିବାର ବାଟ। ଏହି ବିଦ୍ୟାଳୟ ଅସଂଖ୍ୟ ଛାତ୍ରବତ୍ସଳ ଶିକ୍ଷକଙ୍କୁ ନେଇ ସମୃଦ୍ଧ ହୋଇଛି। ସେହିପରି ଗଢ଼ି ତୋଳିଛି ଅସଂଖ୍ୟ ବିଜ୍ଞାନୀ ଛାତ୍ର, କଳାକାର, ବିଶେଷଜ୍ଞ। ଏ ବିଦ୍ୟାଳୟର ଅନେକ ଛାତ୍ର ଆଜି ବିଦେଶରେ ମଧ୍ୟ ଗବେଷଣାରତ ଓ ସୁପ୍ରସିଦ୍ଧ ଲାଭ କରିପାରିଛନ୍ତି। ଆମ ବିଦ୍ୟାଳୟକୁ ଆମ ଏନ୍ତୁଡ଼ି ଶାଳ ବୋଲି ମନେ କରିବା। ଏଇଠି ତୋଳା ହୋଇଛି ଆମ ସଠିଘର, ଏହାର ଖେଳ ପଡ଼ିଆ, ଏହାର ପାଠାଗାର, ଏହାର ବିଜ୍ଞାନାଗାର, ଏହାର ପ୍ରାର୍ଥନା ଘର, ସବୁ ଆମର ଚିରସ୍ମରଣୀୟ ହୋଇ ରହିଛି ଓ ରହିବ। ବିଶୃଙ୍ଖଳକୁ କରେ ଶୃଙ୍ଖଳିତ, ଦୁର୍ଗୁଣକୁ କରେ ସୃଗୁଣ, ଅପାଠୁଆକୁ କରେ ପାଠୁଆ। ବିଶେଷ ଭାବରେ ଏହି ଉତ୍ସବରେ ଆମକୁ ଯେଉଁ ମହାନ ଶିକ୍ଷକଗଣ ଏହି ମହାନତାର ଅଭିମଣ୍ଡିତ କରିଛନ୍ତି, ସେମାନଙ୍କର ନତମସ୍ତକରେ ପ୍ରଣାମ ଜଣାଉଛି। ଯେଉଁମାନେ ଏବେ ସଂସାର କ୍ଷେତ୍ରରେ ବ୍ୟସ୍ତ ରହିଛନ୍ତି ତଥାପି ନିମନ୍ତ୍ରିତ ଭାବେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ବିଦ୍ୟାଳୟକୁ ଶ୍ରୀକ୍ଷେତ୍ର ଭଳି ସମ୍ମାନ ଦେବେ। ବିଦ୍ୟାଳୟ ଏମିତି ଏକ ଗୁରୁକୁଳ ଯାହାର ମର୍ଯ୍ୟାଦା ରଖିବାର ଦାୟିତ୍ୱ କେବଳ ଏଠାରୁ ଉତ୍ତୀର୍ଣ୍ଣ ହୋଇଯାଇଥିବା ଛାତ୍ରମାନେ ବେଶୀ ବୁଝିବା ଉଚିତ। ଯେଉଁ ଅନୁଷ୍ଠାନ ଆମକୁ ଆଜି ପ୍ରତିଷ୍ଠିତ ହେବାକୁ ସୁଯୋଗ ଦେଇଛି, ସେହି ଅନୁଷ୍ଠାନ ପ୍ରତି ଆମର କର୍ତ୍ତବ୍ୟ କ'ଣ ଭୁଲିଯିବା ଉଚିତ ନୁହଁ। ସୁଯୋଗ ମିଳିଲେ ପ୍ରତ୍ୟେକ ଛାତ୍ର ବିଦ୍ୟାଳୟର ପବିତ୍ର ଭୂମିରେ ପାଦ ଦେଇ କୃତଜ୍ଞତାର ମଥାନତ କରିବା ଉଚିତ। ଆବଶ୍ୟକ ସ୍ଥଳେ ଶକ୍ତି ଅନୁଯାୟୀ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଉପଯୋଗୀ ଉପହାର ପ୍ରଦାନ କରିବା ଉଚିତ। ଆବଶ୍ୟକୀୟ ପ୍ରଗତି ଓ ବିକାଶ ପାଇଁ ପ୍ରସ୍ତାବ ରଖିବା ଉଚିତ ଏବଂ ଏଥିପାଇଁ ସରକାରୀ ବା ବେସରକାରୀ ସାହାଯ୍ୟର ହାତ ବଢ଼ାଇବା ଦରକାର। ତାହା ହେବ ଆମ ବିଦ୍ୟାଳୟ ପାଇଁ ଗୁଣ୍ଡିଚୁମିସା ପରି କାଣିଚାଏ ସହଯୋଗ। ଆଜି ଆମେ ଆମ ବିଦ୍ୟାଳୟର 100ତମ ବାର୍ଷିକ ଉତ୍ସବରେ ଏକାଠି ହୋଇଛେ। କାଲି ଏ ସ୍କୁଲ ଶିକ୍ଷା ପରେ ଚାଲିଯିବା, କିନ୍ତୁ ବୟସ୍କ ଛାତ୍ରମାନେ କିଏ କେତେ ଦୂରରେ ଆସିଛନ୍ତି, କିଏ କେତେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, କିଏ ବି ଅବସର ନେଲେଣି, କିନ୍ତୁ ସେମାନେ ବିଦ୍ୟାଳୟ ପ୍ରତି ଅନୁରକ୍ତି ଓ କର୍ତ୍ତବ୍ୟବୋଧର ନିଷ୍ଠାବାନ ହେତୁ ଆଜି ଆମେ ସମସ୍ତେ ଏକାଠି ହୋଇଥିବା ହେତୁ ସେମାନଙ୍କୁ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି। ଆଉ ଆଜିର ଏହି ବାର୍ଷିକ ଉତ୍ସବରେ ଛୋଟ ବଡ଼ ପିଲାମାନେ ସବୁ ପ୍ରକାର ଖେଳକୁଦ ଭାଷଣରେ ଭାଗ ନେଇ ଏ ବିଦ୍ୟାଳୟକୁ ଆହୁରି ସରସ ସୁନ୍ଦର କରିଦେଇଛନ୍ତି। ମୁଁ ଆଶା କରୁଛି ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ପାରଦର୍ଶିତା ଦେଖାଇ ପୁରସ୍କାର ବିତରଣ କରନ୍ତୁ। ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେବା ନିହାତି ଦରକାର, ତାହେଲେ ଯାଇ ଆମ ବିଦ୍ୟାଳୟ ବହୁତ ଉପରକୁ ଯାଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।